ମୋ ଏହି ଛୋଟ ଚ୍ୟାନେଲ୍ ନାଇସିକୁ ଦେଖୁଥିବାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ। ଆସନ୍ତୁ, ଆମେ ଆମ ବାସ୍ତବିକ ଜୀବନରେ ଅନେକ ପରିଶ୍ରମ କରି ମଧ୍ୟ ବେଳେବେଳେ ଆମେ ବିଫଳ ହୋଇଥାଉଁ, ସଫଳତାକୁ ସ୍ପର୍ଶ କରିପାରିନଥାଉଁ। ତ ସେଇ ସନ୍ଦର୍ଭରେ ଆଜି ଗୋଟେ କାହାଣୀ ଆମେ ସେୟାର କରିବା। ଏ କାହାଣୀ ହେଉଛି ପୁରୁଣା ଗ୍ରୀସର କାହାଣୀ। ଥରେ ଜଣେ ନବଯୁବକ ସକ୍ରେଟସ୍ ପାଖକୁ ଗଲେ ଏବଂ ସେ ତାଙ୍କୁ କହିଲେ, "ଗୁରୁଦେବ, ମୁଁ ଜୀବନରେ ଅନେକ ପରିଶ୍ରମ କରି ମଧ୍ୟ, ସକାଳୁ ସନ୍ଧ୍ୟା ଯାଏ ପରିଶ୍ରମ କରି ମଧ୍ୟ ମୁଁ ସଫଳ ହୋଇପାରୁନାହିଁ। ଦୟାକରି ଆପଣ ଜଣେ ସଫଳ ନାଗରିକ, ତେଣୁ ଦୟାକରି ମୋତେ ସଫଳତାର ରହସ୍ୟ କୁହନ୍ତୁ। ମୁଁ ବି ସଫଳ ହେବାକୁ ଚାହେଁ।" ନବଯୁବକ କଥାରେ ସକ୍ରେଟସ୍ ଟିକିଏ ସ୍ମିତ ହାସ୍ୟ ହସି କହିଲେ, "ବାଳକ, ତମେ କାଲି ଠିକ୍ ଦ୍ୱିପ୍ରହରରେ ଆସ। ମୁଁ ଚେଷ୍ଟା କରିବି ତୁମକୁ ସଫଳତାର ରହସ୍ୟ କହିବା ପାଇଁ।" ଆର ଦିନ ଯୁବକଟି ଅତି ତରତର ହୋଇ ସକ୍ରେଟସ୍ ପାଖକୁ ଯାଇଛନ୍ତି ଏବଂ ସକ୍ରେଟସ୍ ଏବଂ ସେହି ଯୁବକ ଗୋଟିଏ ପୋଖରୀକୁ ଯାଇଛନ୍ତି। ସକ୍ରେଟସ୍ ସେହି ନବଯୁବକର ହାତ ଧରି ପୋଖରୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଅଣ୍ଟାଏ ପାଣିରେ ସେହି ନବଯୁବକର ତଣ୍ଟିକୁ ଧରି, ଅର୍ଥାତ୍ ତଣ୍ଟି ମାନେ ତାକୁ ପିଠି ପଟୁ ଧରି ନିଜ ଦୁଇ ଗୋଡ଼ ମଝିରେ ରଖି ତାଙ୍କୁ ପାଣିରେ ବୁଡ଼ାଇଛନ୍ତି। ଗୁରୁଦେବଙ୍କ ଏଭଳି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖି ପିଲାଟି ଅତି ମ୍ରିୟମାଣ ହୋଇଯାଇଛି, ଅତି ଆଶ୍ଚର୍ଯ୍ୟ ହୋଇଯାଇଛି, ଚକିତ ହୋଇଯାଇଛି, କିନ୍ତୁ ସେ ଗୁରୁ ବୋଲି କିଛି କହିପାରୁନି। ତାପରେ ଯେତେବେଳେ ଗୁରୁଜୀ ନବଯୁବକକୁ ପାଣିରେ ବୁଡ଼ାଇ ରଖିଲେ, ସେ ପ୍ରଥମେ ଗୁରୁଙ୍କୁ କହିଲା, "ଗୁରୁଦେବ, ମୋତେ କ'ଣ କରୁଛନ୍ତି? ଏ କ'ଣ ସଫଳତାର ରହସ୍ୟ ଏମିତି କୁହନ୍ତି?" ଗୁରୁଦେବ ନିର୍ବାକ ଥିଲେ, ସେ କିଛି କହିଲେ ନାହିଁ। ତାପରେ ଯେତେବେଳେ 2 ମିନିଟ୍ ବିତି ଯାଇଛି, ପିଲାଟି ଆହୁରି ଅଣନିଶ୍ୱାସ ହୋଇ ଆସୁଛି, ସେ ସେତେବେଳେ ଚିଲ୍ଲେଇ କହିଲା, "ଗୁରୁଦେବ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବି। ଗୁରୁଦେବ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବି।" ତଥାପି ସକ୍ରେଟସ୍ ତାକୁ ଛାଡ଼ି ନାହାନ୍ତି। ଯେତେବେଳେ ପ୍ରାୟ 3 ମିନିଟ୍ ପାଖାପାଖି ହେଉଛି, ପ୍ରାୟତଃ ଆମେ ପାଣି ଭିତରେ 3 ମିନିଟ୍ରୁ ବହୁତ ସମୟ ରହିପାରିବା ନାହିଁ, ଯେତେବେଳେ ପିଲା ସମ୍ପୂର୍ଣ୍ଣ ଭାବରେ ଅଣନିଶ୍ୱାସୀ ହେଇଛି, ସେ ତା ଚିନ୍ତାଧାରା ଭିତରକୁ ଗୁରୁଦେବ, ସକ୍ରେଟସ୍, ଭଗବାନ କୌଣସି ବ୍ୟକ୍ତି ଆସିନାହାନ୍ତି। କେବଳ ତା ଚିନ୍ତାଧାରା ହେଇଛି ଯେ ମୁଁ କେମିତି ସର୍ଭାଇଭ୍ କରିବି, ମୁଁ କେମିତି ଏ ଲୋକର ହାତରୁ ମୁକୁଳି ପାରିବି। ସେ ଆପ୍ରାଣ ଚେଷ୍ଟା କରିଛି। ସେତେ ସମୟରେ ସେ ଗୁରୁଦେବଙ୍କୁ ଭୁଲି ଯାଇଛି। ପଛପଟୁ ସେ ଚେଷ୍ଟା କରିଛି, ବହୁତ ଜୋରରେ ଗୋଇଠା ମାରି ପାଣି ଉପରକୁ ଉଠି ଆସିଛି ଆଉ ଗୁରୁଦେବକୁ କହିଛି, "ଗୁରୁଦେବ, ତମେ ମୋତେ ମାରିଦେବାକୁ ଚାହଁ?" ଏତିକି ବେଳେ ଗୁରୁଦେବ କହିଛନ୍ତି, "ନା ବତ୍ସ, ମୁଁ ତୁମକୁ ମାରିବାକୁ ଚାହୁଁନି। ବାସ୍ତବିକ ମୁଁ ତୁମକୁ ସଫଳତା ରହସ୍ୟ କହିବାକୁ ଚାହେଁ, ଯାହା ମୁଁ ପ୍ରାକ୍ଟିକାଲି କହିବାକୁ ଚାହେଁ, ପ୍ରାକ୍ଟିକାଲି ଦେଖାଇବାକୁ ଚାହେଁ। ଯଦି ମୁଁ ତାକୁ ଥିଓରିରେ କହିଥାନ୍ତି, ତାହା ତୁମକୁ ବୁଝିବା ପାଇଁ ସମୟ ଲାଗିଥାନ୍ତା। ମୁଁ ଏଇଥିପାଇଁ ତୁମକୁ ପ୍ରାକ୍ଟିକାଲି ପାଣିରେ ବୁଡ଼ାଇ ସଫଳତା ରହସ୍ୟ କେମିତି ମିଳେ, ତାହା ମୁଁ ଜଣାଇବାକୁ ଚାହୁଁଛି। ସଫଳତା ରହସ୍ୟ କ'ଣ, ମୁଁ ତାହା ତୁମକୁ ଜଣାଇବାକୁ ଚାହେଁ। ତମେ ଯେତେବେଳେ ପ୍ରଥମେ ମୋତେ 'ଗୁରୁଦେବ, ଛାଡ଼ି ଦିଅନ୍ତୁ, ଗୁରୁଦେବ, ମୁଁ ମରିଯିବି', ଏହା ସବୁ କେବଳ ଗୋଟେ ଫର୍ମାଲି ତୁମେ କହିଲ ମୋତେ, ଆଉ ଯେମିତି ସାଧାରଣ ଭାବେ ଆମେ ଫର୍ମାଲି କାମ କରିଥାଉ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହୋଇଯାଉଥିଲ, ସେତେବେଳେ ତୁମେ ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ବଳରେ ତୁମେ ପ୍ରୟାସ କଲ ଯେ ମୁଁ ଏହି ସମସ୍ୟାରୁ କେମିତି ନିସ୍ତାର ପାଇବି। ତାପରେ ତମ ସାମ୍ନାରେ କୌଣସି ଗୁରୁ ଗୌରବ କିଛି ଦେଖାଗଲା ନାହିଁ। କେବଳ କେବଳ ତୁମେ କେମିତି ବଞ୍ଚିବ, ତାହା ହିଁ ଚେଷ୍ଟା କରୁଥିଲ। ସେମିତି ଯଦି ଜଣେ ସଫଳ ହେବାକୁ ଚାହେଁ, ପ୍ରାଣପଣେ ଚେଷ୍ଟା କରିବାକୁ ପଡ଼େ। ସଫଳତା ଗୋଟିଏ ଏମିତି ଛୋଟ ଜିନିଷ ନୁହେଁ, ତାହା କିଛି କାମ କରିଦେଲେ ପକେଟକୁ ଚାଲି ଆସେ। ସଫଳତା ଗୋଟେ ଏମିତି ଜିନିଷ, ଯାହାକୁ ପାଇବା ପାଇଁ ଆମକୁ ମନ ପ୍ରାଣ ଧ୍ୟାନ ଦେଇ ଗୋଟିଏ କାର୍ଯ୍ୟକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ଯିବା ଯାଏ ଆମକୁ ଚେଷ୍ଟା କରିବାକୁ ପଡ଼ିଥାଏ। ପିଲାଟି ବୁଝିପାରିଲା ଆଉ କହିଲା, "ଧନ୍ୟ ଗୁରୁଜୀ, ବାସ୍ତବିକ ଆପଣ ଯଦି ଏହା ମୋତେ ଥିଓରିରେ କହିଥାନ୍ତେ, ମୁଁ ବୁଝିପାରିନଥାନ୍ତି।" ତ ପ୍ରିୟ ବନ୍ଧୁଗଣ, ଏ କାହାଣୀର କହିବାର ତାତ୍ପର୍ଯ୍ୟ ଏହା ଯେ ମୁଁ ବି ଆମେମାନେ ସାଧାରଣତଃ କିଛି କାମ କରିସାରିଲା ପରେ ମନେ ମନେ ଭାବିଥାଉଁ, ଆମେ ସଫଳ ହୋଇପାରିଲୁନି। ପାରିପାର୍ଶ୍ୱିକ ପରିସ୍ଥିତିର ହଉ କି ଭାଗ୍ୟର ବିଡ଼ମ୍ବନାର ହଉ, ଆମେ ବେଳେବେଳେ ନିରାଶ ହୋଇଯାଉଁ ଆଉ ମନେ ମନେ ଭାବୁ, ମୁଁ ସଫଳ ହୋଇପାରିଲି ନାହିଁ। ଆମକୁ ଅନୁଭବ କରିବା କଥା ଯେ ମୁଁ କାମ କେଉଁ ପରିମାଣରେ କଲି, ମୁଁ କାମରେ କେତେ ଧ୍ୟାନ ଦେଲି। ଯେମିତି ପିଲା ଅଣନିଶ୍ୱାସୀ ହୋଇଛି ଆଉ ସଫଳ ହେବାକୁ ଚାହିଁଛି, ଅର୍ଥାତ୍ ବଞ୍ଚିବାକୁ ଚାହିଁଛି, ସେ ବଞ୍ଚିପାରିଛି। ସେମିତି ଆମେ ସଫଳ ହେବାକୁ ହେଲେ ଆମକୁ ପ୍ରାଣପଣେ ଚେଷ୍ଟା କରିବାକୁ ପଡ଼ିବ। ଗୋଟିଏ କାର୍ଯ୍ୟକୁ ବାରମ୍ବାର ମନ ତନ ଧ୍ୟାନ ଦେଇ ତାକୁ କରିବାକୁ ପଡ଼ିବ, ତେବେ ଯାଇ ସଫଳତା ମିଳେ। ସଫଳତା ଗୋଟେ ସହଜ ଜିନିଷ ନୁହେଁ। ଆଜି ପର୍ଯ୍ୟନ୍ତ ପୃଥିବୀ ଇତିହାସରେ ଯେତେ ସଫଳ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ପଛରେ ପରିଶ୍ରମ ନିଶ୍ଚୟ ଅଛି, ଏକାଗ୍ରତା ନିଶ୍ଚୟ ଅଛି, ଧୈର୍ଯ୍ୟ ନିଶ୍ଚୟ ଅଛି। ଜଣେ ବ୍ୟକ୍ତି ପାଖରେ ଯଦି ଶ୍ରମ ଥାଏ, ଧୈର୍ଯ୍ୟ ଥାଏ, ଏକାଗ୍ରତା ଥାଏ, ମୋ ଅନୁସାରେ ତାକୁ ସଫଳ ହେବାକୁ କେହି ରୋକିପାରେ ନା। କେବଳ ତାକୁ ଆହୁରି ଗୋଟେ ଜିନିଷ ଦରକାର, ଯାହାକୁ ଆମେ ପ୍ଲାଟଫର୍ମ ବୋଲି କହିଥାଉ। ପ୍ଲାଟଫର୍ମ ଆଜିର ଦୁନିଆରେ ସମସ୍ତଙ୍କ ପାଇଁ ଖୋଲା। ଆଜିର ଦୁନିଆରେ ପ୍ଲାଟଫର୍ମ କାହା ପାଇଁ ଅଭାବ ନୁହେଁ। ତେଣୁ ଯଦି ଆପଣ କୌଣସି ପ୍ଲାଟଫର୍ମରେ କାମ କରୁଛନ୍ତି ଏବଂ ସଫଳ ହେବାକୁ ଚାହାନ୍ତି, ପ୍ରିୟ ବନ୍ଧୁ, ଆପଣ ସେହି ଯୁବକ ଭଳି ଅଣନିଶ୍ୱାସୀ ହୁଅନ୍ତୁ। ସେହି ଯୁବକ ଭଳି ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଦୃଢ଼ ପ୍ରତିଜ୍ଞ ହୁଅନ୍ତୁ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ଏହା ମୋ ଜୀବନର ଅଭିଜ୍ଞତାରୁ ମୁଁ ଏ କାହାଣୀ ଆପଣଙ୍କୁ କହୁଛି। ଏ କାହାଣୀ ମୋ ଜୀବନର ଅଭିଜ୍ଞତା। ମୁଁ ବି ମୋ ଜୀବନରେ ଅନେକ ସମୟ କାମ କରି କରି, କାମ କରି କରି ମୁଁ ନିରାଶ ଅନୁଭବ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିପାରିଲି ଯେ ଏହି ଅଧା ଅଧୁରା କାମ ଦ୍ୱାରା ଯଦି ମୁଁ ସଫଳ ହେଇଯାଏ, ତେବେ ସାରା ଦୁନିଆ ସମସ୍ତେ ସଫଳ ହୁଅନ୍ତେ। ଆଉ ମୁଁ ଯେମିତି ବାରମ୍ବାର ଅସଫଳତାର ସ୍ୱାଦ ଚାଖିଲି, ଆପଣ ସେଭଳି ଅସଫଳତାର ସ୍ୱାଦ ଚାଖନ୍ତୁ ନାହିଁ। ଆପଣ ଦୟାକରି ସଫଳତାର ରହସ୍ୟକୁ ବୁଝନ୍ତୁ ଆଉ ସଫଳ ହେବାକୁ ପ୍ରାଣପଣେ ଚେଷ୍ଟା କରନ୍ତୁ। ଏହା ଥିଲା ଗୋଟେ ଛୋଟ କାହାଣୀ, ଯାହା ମାଧ୍ୟମରେ ମୁଁ ପ୍ରୟାସ କରିଛି ଆପଣଙ୍କୁ ସଫଳତାର ରହସ୍ୟ କହିବା ପାଇଁ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସିଓର କରନ୍ତୁ। ଧନ୍ୟବାଦ। ପୁଣି ଥରେ ଭେଟିବା ଆହୁରି ଗୋଟିଏ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ।